Welcome to our channel. ଆଜି ଆମେ ଫ୍ରୋବେଲଙ୍କ ଶିକ୍ଷାନୀତି ଉପରେ ଜାଣିବା। ଫ୍ରେଡରିକ୍ ଫ୍ରୋବେଲ ହେଉଛନ୍ତି ଜର୍ମାନ ଅଧିବାସୀ। ସେ ଜଣେ ଆଦର୍ଶବାଦୀ ଶିକ୍ଷାବିତ୍ ମଧ୍ୟ। ସେ ବିଶ୍ୱାସ କରୁଥିଲେ, ସମଗ୍ର ସୃଷ୍ଟି ମୂଳରେ ଅଛି ଭଗବାନଙ୍କ ଐଶୀ ଶକ୍ତି। ପ୍ରତ୍ୟେକ ବସ୍ତୁରେ ଏହି ଶକ୍ତି ରହିଛି। ପ୍ରତ୍ୟେକ ଶିଶୁର ବାଲ୍ୟକାଳରୁ ପ୍ରକୃତି ସହ ଘନିଷ୍ଠ ପରିଚୟ ହେବା ଉଚିତ। ତାକୁ ସର୍ବଦା ଆତ୍ମସକ୍ରିୟ କରିବା ଦରକାର। ତାହେଲେ ସେ ଆତ୍ମୋପଲବ୍ଧି ନିମିତ୍ତ ସର୍ବଦା ତା'ର ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଜାରି ରଖିବ। ଏହି ବିଶ୍ୱାସବୋଧ ଉପରେ ତାଙ୍କର ଶିଶୁ ମନୋବିଜ୍ଞାନ ଭିତ୍ତିକ ଶିକ୍ଷା ବା ଶିଶୁ ଉଦ୍ୟାନ, କିଣ୍ଡରଗାର୍ଟେନ୍ ଅନୁସୃତ ହୋଇଥିଲା। ଫ୍ରୋବେଲଙ୍କ ଶିକ୍ଷା ତତ୍ତ୍ୱର କେତେକ ନୀତିଗୁଡ଼ିକ ରହିଛି। ପ୍ରଥମତଃ ହେଉଛି, ଶିକ୍ଷାର ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି ବା ସେଲ୍ଫ ରିଅଲାଇଜେସନ୍। ଶିକ୍ଷାର ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି, ଅର୍ଥାତ୍ ଶିଶୁର ଚିନ୍ତା ଓ କର୍ମରେ ଐଶ୍ୱରିକ ଲୀଳାକୁ ଉପଲବ୍ଧ କରାଇ ତା'ର ବିକାଶ କରିବା ହିଁ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ। ଆତ୍ମୋପଲବ୍ଧି ବହିସ୍ଥ ଚାପ ବା ଅନୁଶାସନ ମଧ୍ୟରେ ସମ୍ଭବ ନୁହେଁ, ବରଂ ଶିଶୁର ଅନ୍ତର୍ନିହିତ ଶକ୍ତିର କ୍ରମବିକାଶ ମାଧ୍ୟମରେ ଏହା ସମ୍ଭବ ହୋଇଥାଏ। ସେହିପରି ଶିଶୁର ଆତ୍ମସକ୍ରିୟତା ବୃଦ୍ଧି କରିବା ଶିକ୍ଷାର ପ୍ରମୁଖ ନୀତି। ବ୍ୟକ୍ତିଗ ବିକାଶ ବା ଆତ୍ମ ଉନ୍ମେଷଣର ସ୍ୱାଭାବିକ ମାଧ୍ୟମ ହେଉଛି ସକ୍ରିୟତା। ଏହି ସକ୍ରିୟତା ସୃଷ୍ଟିର ନିୟମ, ତେଣୁ ଏହା ମନୁଷ୍ୟ ଜୀବନ ତଥା ଶିକ୍ଷାର ନିୟମ। ଏଣୁ ଶିଶୁର ଆତ୍ମସକ୍ରିୟତା ବୃଦ୍ଧି କରିବା ଶିକ୍ଷାର ପ୍ରମୁଖ ନୀତି। ସେହିପରି କ୍ରୀଡ଼ା ହେଉଛି ଏହି ଆତ୍ମସକ୍ରିୟତାର ସ୍ୱାଭାବିକ ଅଭିବ୍ୟକ୍ତି ମାତ୍ର। ତେଣୁ କ୍ରୀଡ଼ା ଶିକ୍ଷାର ଅପରିହାର୍ଯ୍ୟ ଅଙ୍ଗ ବୋଲି ଫ୍ରୋବେଲ ସ୍ୱୀକାର କରନ୍ତି। ତାଙ୍କ ମତରେ ଆତ୍ମୋପଲବ୍ଧି ନିମିତ୍ତ ବ୍ୟକ୍ତିର ଯେଉଁ ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଦେଖାଯାଏ, କ୍ରୀଡ଼ା ହେଉଛି ତାହାର ବାହ୍ୟିକ ଅଭିବ୍ୟକ୍ତି ବା ସ୍ୱାଭାବିକ ପ୍ରକାଶ। କ୍ରୀଡ଼ା ଶିଶୁର ବ୍ୟକ୍ତି ସତ୍ତାର ବିକାଶ ପାଇଁ ଅପରିହାର୍ଯ୍ୟ। ସାମାଜିକ ପରିପ୍ରେକ୍ଷୀରେ ହିଁ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହୁଏ। ସାମାଜିକ ସହଯୋଗିତା ମାଧ୍ୟମରେ ଶିଶୁମାନେ ଦଳବଦ୍ଧ ହୋଇ ଆଧ୍ୟାତ୍ମିକ ଏକତା ଉପଲବ୍ଧ କରିପାରିବେ। ଫ୍ରୋବେଲଙ୍କ ମତରେ ପ୍ରକୃତିର ସମସ୍ତ ଦ୍ରବ୍ୟ ଓ ଘଟଣା ସର୍ବବ୍ୟାପୀ ଐଶୀ ଶକ୍ତିର ପ୍ରତୀକ। ଶିଶୁର ମନ ସହଜରେ ଏକଥା ଜାଣିପାରେ। ଫୁଲ କେବଳ କେତେକ ପାଖୁଡ଼ା, କେଶର, ରଙ୍ଗ ବା ଗନ୍ଧର ସମଷ୍ଟି ନୁହେଁ, ଶିଶୁ ପାଇଁ ଏହାର ଅନେକ ତାତ୍ପର୍ଯ୍ୟ ଅଛି। ଶିଶୁର ଜଗତ କଳ୍ପନାର ଜଗତ, ପ୍ରତୀକର ଜଗତ। ସେ କଳ୍ପନାରେ ଟେବୁଲକୁ ରେଳଗାଡ଼ି ଭାବେ ଇଙ୍ଗିତ କରେ। ଶିଶୁ ମନରେ ଏହି ଇଙ୍ଗିତ ପ୍ରିୟତାକୁ ବିଭିନ୍ନ ଖେଳଣା, ଗଳ୍ପ, ସଙ୍ଗୀତ ପ୍ରଭୃତି ମାଧ୍ୟମରେ କାର୍ଯ୍ୟରେ ବ୍ୟବହାର କରିବା ଶିକ୍ଷାର ଅନ୍ୟତମ ନୀତି। ଫ୍ରୋବେଲ ତାଙ୍କର କିଣ୍ଡରଗାର୍ଟନ ପଦ୍ଧତି ବା ଶିଶୁ ଉଦ୍ୟାନର ଭିତ୍ତି ରୂପେ କେତେକ ସତ୍ୟଗୁଡ଼ିକୁ ଗ୍ରହଣ କରିଥିଲେ। ପ୍ରଥମତଃ, ଶିଶୁ କ୍ରୀଡ଼ା ପ୍ରିୟ। ଶିଶୁ ସବୁ ସମୟରେ ଖେଳିବାକୁ ପସନ୍ଦ କରେ, ତେଣୁ କ୍ରୀଡ଼ା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଉଚିତ। ଶିଶୁ ସାଧାରଣତଃ ପ୍ରତ୍ୟେକ ବିଷୟ ଓ ପଦାର୍ଥର ପ୍ରତ୍ୟକ୍ଷ ଅନୁଭୂତି ଲାଭ କରିବାକୁ ଇଚ୍ଛା କରେ, ତେଣୁ ଶିକ୍ଷା ଲାଭ ସମୟରେ ଏହି ପ୍ରତ୍ୟକ୍ଷ ଅନୁଭୂତି ପାଇଁ ସୁବିଧା ରହିବା ଆବଶ୍ୟକ। ଶିଶୁର ଅନୁକରଣ ପ୍ରକୃତି ବିଶେଷ ପ୍ରଖର ଥାଏ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ଅନୁକରଣର ଯଥାଯଥ ବ୍ୟବହାର କରାଯିବା ଆବଶ୍ୟକ। ଶିଶୁ କଳ୍ପନା ବିଳାସୀ। ସେ ଗଳ୍ପ ଓ ସଙ୍ଗୀତକୁ ଭଲ ପାଏ, ତେଣୁ ଏହା ମାଧ୍ୟମରେ ଶିକ୍ଷା ଦିଆଯିବା ଉଚିତ। ଶିଶୁ କୈନ୍ଦ୍ରିକ ବିକାଶ ପାଇଁ ସ୍ୱାଧୀନ ପରିବେଶ ଏକାନ୍ତ ଆବଶ୍ୟକ, ତେଣୁ ଶିଶୁକୁ ଯଥାସମ୍ଭବ ସ୍ୱାଧୀନତା ଦେବା ବାଞ୍ଛନୀୟ। ସେହିପରି ଆଉ କିଛି ସତ୍ୟ ରହିଛି, ଯେମିତିକି ଶିଶୁ ସାଧାରଣତଃ ମାଆକୁ ବେଶୀ ଭଲ ପାଏ, ତେଣୁ ଶିଶୁର ଶିକ୍ଷା ଲାଭ ମା' ବା ଶିକ୍ଷୟିତ୍ରୀ ଉପରେ ନ୍ୟସ୍ତ ହେବା ଉଚିତ। ଶିକ୍ଷା ସମାଜଧର୍ମୀ ହେବା ଆବଶ୍ୟକ, ତେଣୁ ବିଭିନ୍ନ ପ୍ରକାର ପାଠ୍ୟ ପରିପୂରକ କାର୍ଯ୍ୟକ୍ରମ ଦ୍ୱାରା ଶିଶୁର ସାମାଜିକ ଚେତନା, ସାମୂହିକ ମନୋବୃତ୍ତି ବିକାଶ କରିବା ଆବଶ୍ୟକ। ଫ୍ରୋବେଲଙ୍କ ଶିଶୁ ଉଦ୍ୟାନ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଆବଶ୍ୟକ ହେଉଛି ବିଭିନ୍ନ ପ୍ରକାର ଶୈକ୍ଷିକ ଉପକରଣ, ଶିକ୍ଷଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ସଂଖ୍ୟକ ଓ ବିଶେଷ ପ୍ରକାରର ବସ୍ତୁ ଶିଶୁ ସମ୍ମୁଖରେ ଉପସ୍ଥାପନ କରାଯାଏ। ଏହାଦ୍ୱାରା ଶିଶୁର ଇନ୍ଦ୍ରିୟ ଶକ୍ତି ସଞ୍ଚାଳନ ହୋଇଥାଏ। ଏଗୁଡ଼ିକୁ ଉପହାର କୁହାଯାଏ। ଫ୍ରୋବେଲ ଏହିପରି 20ଟି ଉପହାର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ କାଳରେ ଶିଶୁ ଉଦ୍ୟାନ ବିଦ୍ୟାଳୟରେ ଅନେକ ଉନ୍ନତ ଧରଣର ଉପହାର ବ୍ୟବହାର କରାଯାଇଛି। ପ୍ରକୃତରେ ଫ୍ରୋବେଲ ହେଉଛନ୍ତି ଶିଶୁ ଶିକ୍ଷାର ଜନକ। ସେ ଲେଖିଛନ୍ତି ଯେ ମାନବ ଜୀବନର ଉତ୍କର୍ଷତା ସାଧନ ଏବଂ ସାମାଜିକ ଜୀବନର ସୁରକ୍ଷା କରିବାକୁ ହେଲେ ଶିଶୁ ଶିକ୍ଷା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଶିଶୁ କୈନ୍ଦ୍ରିକ ଶିକ୍ଷା ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାରେ ଫ୍ରୋବେଲଙ୍କ ମହାନ ଅବଦାନ ସର୍ବଜନ ସ୍ୱୀକୃତ। Thank you.